ଶାଳକାଠ ସହ ଗାଡ଼ି ଜବତ, ଜଣେ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ପକ୍ଷରୁ ବିପୁଳ ପରିମାଣର ଶାଳକାଠ ସହ ଗାଡ଼ି ଜବତ, ଡ୍ରାଇଭର ଗିରଫ ହୋଇଛି। ସୂଚନା ଯେ କଣିହାଁ ବନାଞ୍ଚଳ ଭାରପ୍ରାପ୍ତ ଏସ୍ଟିଏଫ୍ ନୀଳମଣି ଦେହୁରୀ ବିଶେଷ ସୂତ୍ରରୁ ଖବର ପାଇ କାଠ ବୋଝେଇ ପିକଅପ୍ ଗାଡ଼ିକୁ ପିଛା କରି ଏନ୍ଟିପିସି ପିଟିଏସ୍ ଗେଟ୍ ନିକଟରେ ଜବତ କରିବା ସହ କଙ୍କିଳ ଗାଁର ଡ୍ରାଇଭର ପୀତାମ୍ବର ମହାପାତ୍ରଙ୍କୁ ଗିରଫ କରିଥିଲେ। ଜବତ ହୋଇଥିବା ଶାଳ ଚୌକାଠ 44 ପିସ୍ ହୋଇଥିବା ବେଳେ ଏହାର ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।